ପୟା ଶ୍ରାଦ୍ଧ ସାତ ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ ଦିଆଯାଏ। ସେହି ସମୟରେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ପ୍ରାୟତଃ ସମସ୍ତେ ମହାଳୟା ଶ୍ରାଦ୍ଧ କରିଥାନ୍ତି। ଯଦି କେହି ଅସୁବିଧା ବଶତଃ ମହାଳୟା ଶ୍ରାଦ୍ଧ ଦେଇନଥାନ୍ତି, ତାହେଲେ ପୟା ଶ୍ରାଦ୍ଧ ସେମାନେ ଦେଇଥାନ୍ତି। ଏହି ଶ୍ରାଦ୍ଧରେ ବାପାଙ୍କର ତିନି ପୁରୁଷ, ମାଆଙ୍କର ତିନି ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଯେଉଁମାନେ ମହାଳୟା ଶ୍ରାଦ୍ଧ କରିଥାନ୍ତି, ସେମାନେ ମଧ୍ୟ ଆଉ ଥରେ ପୟା ଶ୍ରାଦ୍ଧ କରିପାରିବେ। ପୟା ଶ୍ରାଦ୍ଧ କାହିଁକି ଦିଆଯାଇଥାଏ? ଆଶ୍ୱିନ ମାସରେ ଯେଉଁ ପିତୃପୁରୁଷମାନେ ମର୍ତ୍ତ୍ୟ ଲୋକକୁ ଆସିଥିଲେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀକ୍ଷେତ୍ର ଯାଅ, ଆଲୋକରେ ତୁମେମାନେ ପିତୃପୁରୁଷକୁ ଫେରିଯାଅ। ପିତୃପୁରୁଷ ହେଉଛି ଏକ ଅଦୃଶ୍ୟ ସହାୟକ। ପୟା ଶ୍ରାଦ୍ଧ ଦେଲେ ପିତୃପୁରୁଷ ଶାନ୍ତ ହୋଇଥାନ୍ତି। ସେମାନେ ଶାନ୍ତ ହେଲେ ଆମ୍ଭେମାନେ ସବୁ ସୁଖ ଶାନ୍ତିରେ ରହିଥାଉ। ଏହି ଦିନ କାଉଁରିଆ କାଠି ଜାଳି ଦକ୍ଷିଣ ଆଡ଼କୁ ମୁହଁ କରି ପୟା କାଠିକୁ ଉପରକୁ ଅର୍ଥାତ୍ ପିତୃପୁରୁଷଙ୍କୁ ଦେଖାଇ ବଡ଼ ବଡ଼ୁଆ ଡାକ ଦିଆଯାଇଥାଏ।